ନମସ୍କାର। ଆଜି ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଭିଡ଼ିଓ ଦେଖିଲି, ଯାହାକି କହିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି। କିଛି ଦିନ ପୂର୍ବରୁ ଆମର ତଥା ଓଡ଼ିଶାର ମୁଖ୍ୟତଃ କଳାକାର ମିହିର ଦାସଙ୍କ ପୁଅ ଅମ୍ଳାନ, ସିଏଙ୍କର ତାଙ୍କର କାହାଣୀ ଆମେ ରିଅଲ୍ ଲଭ୍ ଷ୍ଟୋରି ଆମେ ବିଷୟ ଶୁଣିଛେ, ଦେଖିଛେ, ବାହାଘର ଜାଣିଛେ। କିନ୍ତୁ ଦେଖନ୍ତୁ, ସେଇ କଥାକୁ ନେଇକି ମିଡ଼ିଆ ବାଲା କେମିତିକା ହାଇଲାଇଟ୍ କରୁଛନ୍ତି ତାଙ୍କ ପ୍ରମୋସନ୍ ପାଇଁ, ତାଙ୍କ ପ୍ରମୋଟ୍ ପାଇଁ। କିନ୍ତୁ ଏଇଟା କ'ଣ ଠିକ୍ କଥା କି? କାହିଁକି ନା ଦେଖନ୍ତୁ, ମିଡ଼ିଆର କାମ ହେଉଛି ନିରପେକ୍ଷ ଭାବେ କୌଣସି ସମ୍ମାନକୁ ଆଞ୍ଚ ନ ଆସି ସେମାନେ କେମିତି ନିରପେକ୍ଷ ନ୍ୟୁଜ୍ ପ୍ରଚାର ପ୍ରସାରିତ କରିବେ। କିଛି ସତ୍ୟତା ନଥାଇକି ଗୋଟିଏ ଫ୍ୟାମିଲିକୁ ବ୍ଲେମ୍ କରାଯାଉଛି, ଏହା ଠିକ୍ ନୁହେଁ। ତାଙ୍କର ବୋହୂ ଏ ବିଷୟରେ ମଧ୍ୟ ମନ୍ତବ୍ୟ ଦେଇଛନ୍ତି, ଆପଣ ଶୁଣିପାରିବେ। କାଲି ପୂଜାର ସାମାନ ଗୁଡ଼ିକ ସବୁ ଥିଲା, ଉପାସ କରିଥିଲି ତ ବହୁତ ୱିକ୍ ଲାଗୁଥିଲା, ମୁଣ୍ଡ ବୁଲାଉଥିଲା। ତ ପୂଜା ସାମାନ ଗୁଡ଼ିକ ପାଣିରେ ପକାଇବାକୁ ଗଲାବେଳେ ମୁଣ୍ଡଟା ବୁଲେଇ ଦେଲା, ଆଉ ଯେହେତୁ ମୁଁ ଗୋଟେ ହାଇ ହିଲ୍ ପିନ୍ଧିଥିଲି ଆଉ ତ ଗୋଡ଼ଟା ଖସିଗଲା, ମୁଁ ପଡ଼ିଗଲି। ତ ଏଇ ଜିନିଷ ପଡ଼ିଗଲି, ତ ଏଇଟା ଏଇ ଜିନିଷକୁ ଫେକ୍ ନ୍ୟୁ ର୍ୟୁମର୍ ଗୁଡ଼ିକ ସ୍ପ୍ରେଡ଼୍ କରିକି ମୋ ଫ୍ୟାମିଲି କି ମୋ ସ୍ୱାମୀ ବିଷୟରେ କହିକି ଏସବୁ ଜିନିଷ କରିବାଟା ଠିକ୍ ନୁହଁ। ଆଉ ଏଗୁଡ଼ିକ କରିକି ଆପଣ ଯାହା ମୋ ସାଙ୍ଗେ ହେଲା ତାକୁ ଆହୁରି ଖରାପ କରୁଛନ୍ତି। ତ ଦୟାକରି ଏମିତି ଫେକ୍ ନ୍ୟୁଜ୍ ଗୁଡ଼ିକ ସ୍ପ୍ରେଡ଼୍ କରନ୍ତୁନି। ପୁଅ ଅମ୍ଳାନ ସେ ବି ପୁରା କ୍ଲିୟରିଫାଇ କହିଛନ୍ତି ମିଡ଼ିଆଙ୍କ ସାମ୍ନାରେ ଯେ ଘଟଣା କ'ଣ ଘଟିଥିଲା। ତେଣୁ ମିଡ଼ିଆକୁ ଅନୁରୋଧ, କୌଣସି ପରିବାରକୁ ବ୍ଲେମ୍ କରିବା ପୂର୍ବରୁ ସେମାନେ ଆଗେ ନିଜକୁ ତରଖି ଦେଖନ୍ତୁ ଯେ ସତ୍ୟତା ନ୍ୟୁଜ୍ ପ୍ରକାଶିତ କରିବା ତାଙ୍କର କର୍ତ୍ତବ୍ୟ। ଧନ୍ୟବାଦ।